ରମେଶ ବାବୁ ନିଜ ପରିବାର ସହ ବାରିପଦା ଗ୍ରାମରେ ରହି ଆସୁଥିଲେ। ବାପା ମାଆଙ୍କ ଦେହାନ୍ତ ପରେ ସେ ଗାଁ ଛାଡ଼ି ଦେଇଥିଲେ ଏବଂ ସେ ସହରକୁ ଆସି ସେଟେଲ୍ ହୋଇଯାଇଥିଲେ। ନିଜ ଗାଁ ଛାଡ଼ି ତାଙ୍କୁ ପ୍ରାୟ 15 ବର୍ଷ ହୋଇଯାଇଥିଲା। ଏଥିମଧ୍ୟରେ ରମେଶ ବାବୁଙ୍କ 2 ସନ୍ତାନ ମଧ୍ୟ ହୋଇଯାଇଥିଲେ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଗଲା ବର୍ଷ ରଜ ଟାଇମ୍ର ଘଟଣା। ରମେଶ ବାବୁଙ୍କ ପିଲା ନିଜ ଗାଁକୁ ଯିବା ପାଇଁ ଜିଦ୍ ଧରି ବସିଲେ, କାରଣ ସେମାନେ କେବେ ବି ନିଜ ଗାଁ ଦେଖିନଥିଲେ। ପିଲାମାନଙ୍କର ବହୁ ଜିଦ୍ ପରେ ରମେଶ ବାବୁ ଗାଁକୁ ଯିବା ପାଇଁ ରାଜି ହୋଇଗଲେ। ନିଜ ସ୍ତ୍ରୀ ସୁଜାତା ଏବଂ 2 ପିଲାଙ୍କୁ ନେଇ ଗାଁକୁ ବାହାରିଲେ। ଦୀର୍ଘ 15 ବର୍ଷ ପରେ ସେ ନିଜ ଜନ୍ମ ମାଟିରେ ପହଞ୍ଚିଲା ପରେ ତାଙ୍କର ସବୁ ପିଲାଦିନର କଥା ମନେ ପଡ଼ିଯାଉଥିଲା। ସେଇ ପୋଖରୀ, ସେଇ ବରଗଛ ଏବଂ ସେଇ ପୁରୁଣା ସ୍କୁଲ ସବୁ ସେଇଠି ହିଁ ଥିଲା। 15 ବର୍ଷ ଘରଟି ଖାଲି ପଡ଼ିଥିବାରୁ ବହୁତ ପୁରୁଣା ଦେଖାଯାଉଥିଲା। ପ୍ରଥମ ଦିନର ରଜଟି ତାଙ୍କର ସଫାସଫିରେ ଚାଲିଗଲା। ସେଦିନ ରମେଶ ବାବୁଙ୍କୁ ନିଜ ବାପା ମାଆଙ୍କ କଥା ବହୁତ ମନେ ପଡ଼ୁଥିଲା। ସେହି ଘରର ପ୍ରତ୍ୟେକ କାନ୍ଥରେ ରମେଶ ବାବୁଙ୍କର ପିଲାଦିନ କଥା ଦେଖି ମନେ ପଡ଼ିଯାଉଥିଲା। ସେ କେମିତି ଏ ଜାଗାରେ ବାପା ମାଆଙ୍କ ସହିତ ଖୁସିରେ ରହି ଆସୁଥିଲେ। ରମେଶ ବାବୁଙ୍କୁ ଗାଁରେ ଦେଖି ତାଙ୍କ ପିଲାବେଳର ସାଙ୍ଗମାନେ ବହୁତ ଖୁସି ହୋଇଯାଇଥିଲେ। ପ୍ରଥମ ଦିନ ରଜଟି ଏମିତି ହିଁ ଘର କାମ କରୁ କରୁ ସରିଗଲା। ତା ପରଦିନ ରମେଶ ବାବୁଙ୍କ ପିଲାମାନେ ଦୋଳି ଖେଳିବା ପାଇଁ ଜିଦ୍ ଧରି ବସିଲେ। ଦୋଳି ପାଖାପାଖି କେଉଁଠି ବି ନଥିଲା, ହେଲେ ରମେଶ ବାବୁଙ୍କୁ ଯେମିତି ହେଲେ ଦୋଳିର ବନ୍ଦୋବସ୍ତ କରିବାର ଥିଲା। ପଡ଼ିଶା ଘରୁ ଗୋଟେ ଦଉଡ଼ି ଆଣି ବାହାରି ପଡ଼ିଲେ ରମେଶ ବାବୁ ଗୋଟିଏ ଦୋଳି ତିଆରି କରିବା ପାଇଁ। ରମେଶ ବାବୁଙ୍କୁ ମନେ ପଡ଼ିଲା କି ତାଙ୍କ ଘର ପଛପଟେ ଗୋଟିଏ ଆମ୍ବ ଗଛ ଥିଲା। ରମେଶ ବାବୁ ସେଇ ଗଛକୁ ଦେଖିବା ପାଇଁ ନିଜ ଘର ପଛପଟକୁ ଗଲେ। 15 ବର୍ଷରେ ସେ ଗଛଟି ଆହୁରି ବଡ଼ ହୋଇଯାଇଥିଲା। ରମେଶ ବାବୁଙ୍କୁ ସେ ଆମ୍ବ ଗଛରେ ଦୋଳି କରିବାଟା ତାଙ୍କୁ ଠିକ୍ ଲାଗିଲା। ସେ ସେ ଗଛ ଉପରକୁ ଚଢ଼ି ପ୍ରାୟ 2 ଘଣ୍ଟା ପରିଶ୍ରମ ପରେ ସେ ଦୋଳିଟି ରେଡ଼ି ହୋଇଯାଇଥିଲା। ରମେଶ ବାବୁର 2 ପିଲା ଦୌଡ଼ି ଯାଇଥିଲେ ସେଇ ଦୋଳି ଖେଳିବା ପାଇଁ। 2 ପିଲାଙ୍କ ଏତେ ଖୁସି ଦେଖି ରମେଶ ବାବୁ ଆଉ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ଲାଗିଥିଲା। ନିଜ ପିଲାମାନଙ୍କୁ ସେ ଦୋଳି ପାଖରେ ଛାଡ଼ିକିରି ସେ 2 ଜଣ ଘରକୁ ଆସିଯାଇଥିଲେ। କିଛି ସମୟ ପରେ ରମେଶ ବାବୁ ତାଙ୍କ ଝିଅଙ୍କୁ ଜୋର ଜୋରରେ ଚିଲେଇ କାନ୍ଦିବାର ଶୁଭାଗଲା ଏବଂ ସେ ଯାଇ ଦେଖିଲେ। ସେଠାକୁ ଯାଇ ଦେଖିଲା ବେଳକୁ ଝିଅଟି ତଳେ ପଡ଼ି କାନ୍ଦୁଛି ଏବଂ ପଚାରିଲା ତାକୁ କ'ଣ ହେଲା। ସେ ଝିଅଟି କହିଲା ତାକୁ କେହି ଅଜଣା ପିଲା ଆସି ସେ ଦୋଳିରୁ ତାକୁ ଠେଲି ଦେଇଥିଲା। ନିଜ ପୁଅକୁ ଏହି କଥା ପଚାରିବାରୁ ସେ ସିଧା ମନା କରିଦେଲା କେହି ଏଠିକି ଆସିନଥିଲେ କି ସେଠି କୌଣସି ବି ଅଜଣା ପିଲା ଦେଖାଗଲା ନାହିଁ। ରମେଶ ବାବୁ ପ୍ରକୃତ ଘଟଣା କ'ଣ ହେଇଛି ବୁଝିପାରୁନଥିଲେ। ଝିଅକୁ ସେଠାରୁ ତାଙ୍କ ନିଜ ଘରକୁ ନେଇ ଆସିଗଲେ, କିନ୍ତୁ ପୁଅଟି ସେଠାରେ ଖେଳୁଥାଏ। କିଛି ସମୟ ପରେ ପୁଅଟି ମଧ୍ୟ ଚିତ୍କାର କରି କାନ୍ଦିଲା। ଏଥର ରମେଶ ବାବୁ ଟିକେ ଚିନ୍ତାରେ ପଡ଼ିଗଲେ। ଦୌଡ଼ିଗଲେ ସେଇ ପୁଅ ପାଖକୁ, କିନ୍ତୁ ପୁଅଟି ଭୟରେ ଥରୁଥିଲା। ପୁଅକୁ ପଚାରିବାରୁ ସିଏ ବି ଡରି ଡରି କହିଲା କି ସେ ବି ଗୋଟିଏ ଅଜଣା ପିଲାକୁ ଦେଖିଲା, ବହୁତ ଭୟଙ୍କର ମୁହଁ କରି ସିଏ ହସୁଥିଲା। ରମେଶ ବାବୁ ନିଜ ପୁଅ ଏବଂ ଝିଅକୁ ସେ ଦୋଳି ପାଖକୁ ଯିବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ବୋଧେ ହୁଏ ଗାଁର କୌଣସି ବାଳୁଙ୍ଗା ପିଲା ହୋଇଥିବ, ଏହା ଭାବି ସେ ଦୋଳି ପାଖକୁ ଯିବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ସେଦିନ ରାତିରେ ସମସ୍ତେ ଖିଆପିଆ କରି ଶୋଇଗଲେ। ରାତି ପାଖାପାଖି 1 ବାଜିଥିଲା। ରମେଶ ବାବୁଙ୍କ ନିଦ କୌଣସି ବାହାରୁ ଆସୁଥିବା ଶବ୍ଦ ଦ୍ୱାରା ଭାଙ୍ଗିଗଲା। ନିଜ ସ୍ତ୍ରୀକୁ ମଧ୍ୟ ଉଠାଇଦେଲେ ରମେଶ ବାବୁ। ବାହାରୁ ଆସୁଥିବା ସେ ଶବ୍ଦ ଗୁଡ଼ାକ ଶୁଣିପାରୁଛନ୍ତି କି ନାହିଁ ପଚାରିଲେ। ସ୍ତ୍ରୀ ମଧ୍ୟ କହିଥିଲେ ସେ ବାହାରୁ ଆସୁଥିବା ଶବ୍ଦ ଗୁଡ଼ାକ ଶୁଣିପାରୁଛନ୍ତି ବୋଲି। ଶବ୍ଦ ଗୁଡ଼ାକ ବହୁତ ବିଚିତ୍ର ଥିଲା ଏବଂ ବହୁତ ଭୟଙ୍କର ବି। ଥରେ ଥରେ ଏମିତି ଶୁଭାଯାଉଥିଲା ଯେମିତି ବାହାରେ ବହୁତ ପିଲା ଖେଳୁଛନ୍ତି। ତ ବେଳେବେଳେ ଏମିତି ବି ଶୁଭାଯାଉଥିଲା କି ଅସହ୍ୟ ପୀଡ଼ା ସହି ନ ପାରି ଜୋର ଜୋର ସେ ଚିତ୍କାର କରୁଛନ୍ତି। ରମେଶ ବାବୁ ଜାଣିପାରୁନଥିଲେ କି ଏମିତି ତାଙ୍କ ଘର ପଛପଟେ କାହିଁକି ହେଉଛି। ଏମିତି ସବୁ ଧନ୍ଦ ଭିତରେ ରମେଶ ବାବୁ ପଛ ଝରକା ପାଖକୁ ଧୀରେ ଧୀରେ ବଢ଼ିଲେ ଏବଂ ଝରକା ଟିକେ ଖୋଲି ନିଜ ଘର ପଛପଟକୁ ଦେଖିବା ପାଇଁ ଚେଷ୍ଟା କଲେ। ରମେଶ ବାବୁ ଯାହା ଦେଖିଲେ ନିଜ ଆଖି ଉପରେ ବିଶ୍ୱାସ କରିପାରୁନଥିଲେ। ସେଠି ଗୋଟିଏ ଝିଅ ଥିଲା, ତାର ବୟସ ପାଖାପାଖି 14ରୁ 15 ବର୍ଷ ହୋଇଥିବ। ସେଇ ଦୋଳିରେ ସେ ଝିଅଟି ଜୋର ଜୋରରେ ଦୋଳି ଖେଳୁଥିଲା। ଏତେ ଜୋରରେ ଦୋଳି ଖେଳିବାର ରମେଶ ବାବୁ କାହାକୁ ବି ଦେଖିନଥିଲେ। ଦୋଳିଟି ସମ୍ପୂର୍ଣ୍ଣ ଗଛର ଉପର ଡାଳକୁ ଲାଗିଯାଇଥିଲା। ତାଙ୍କ ସ୍ତ୍ରୀଙ୍କୁ ପାଖକୁ ଡାକି ଏମିତି କ'ଣ ଚାଲିଛି ଦେଖିବା ପାଇଁ କହିଲେ। ସ୍ୱାମୀ ସ୍ତ୍ରୀ କିଛି ବି ବୁଝିପାରୁନଥିଲେ ସେଇଠି କ'ଣ ଚାଲିଛି। ହଠାତ୍ ସେ ଝିଅଟି ଦୋଳିରୁ ତଳକୁ ଖସି ପଡ଼ିଲା। ରମେଶ ବାବୁ ଏବଂ ତାଙ୍କ ସ୍ତ୍ରୀ ସେଠାରେ ସେମିତି ସ୍ତବ୍ଧ ହେଇକି ରହିଗଲେ। ରମେଶ ବାବୁ ତାଙ୍କୁ ରକ୍ଷା କରିବା ପାଇଁ ବାହାରୁଥିଲେ ହିଁ ତାକୁ ଦେଖିଲେ ସେ ଝିଅଟି ଆପେ ଆପେ ଉଠିଗଲା, ସତେ ଯେମିତି ତାର କିଛି ବି ହୋଇନାହିଁ। ଏହା ଦେଖି ଦୁହେଁ ବହୁତ ଡରିଗଲେ, କାରଣ ଏହା କେଉଁ ମଣିଷର ସହିତ ସମ୍ଭବ ନୁହଁ। ଝିଅଟି ବିକଟାଳ ଶବ୍ଦ କରି ଦୋଳିରେ ଯାଇ ବସି ପଡ଼ିଲା। ଜୀବନରେ ପ୍ରଥମ ଥର ରମେଶ ବାବୁ ଏବଂ ତାଙ୍କ ସ୍ତ୍ରୀ ପ୍ରେତକୁ ନିଜ ଆଖି ସାମ୍ନାରେ ଦେଖିଥିଲେ। ଚୁପଚାପ ସେଠା ବେଡ଼ରୁମ୍କୁ ଆସି ଶୋଇପଡ଼ିଲେ ଏବଂ ସକାଳ ହେବାର ଅପେକ୍ଷା କରିଲେ। ସେହି ପ୍ରେତର ଶବ୍ଦ ଆସିବା ପାଖାପାଖି 3ଟାରେ ବନ୍ଦ ହୋଇଗଲା। ସକାଳ ହେବା ପରେ ରମେଶ ବାବୁ ଏହି କଥା ନିଜ ଗାଁ ଲୋକଙ୍କ ସହିତ କହିଲେ। ଲୋକମାନଙ୍କ କହିବା କଥାରେ କିଛି ବର୍ଷ ପୂର୍ବେ ରଜରେ ଏହି ଗଛରେ ଜଣେ ସେହି ଗଛରେ ଜଣେ ଦୋଳି ଖେଳୁଥିଲା। ସେହି ଗାଁର ଗୋଟିଏ ଝିଅ ସେ ଦୋଳି ଖେଳୁ ଖେଳୁ ଖସି ପଡ଼ିଲା ଏବଂ ତା ପଛ ମୁଣ୍ଡକୁ ମାଡ଼ ହୋଇଯାଇଥିଲା ଏବଂ ତା ପଛ ମୁଣ୍ଡରେ ଗଭୀର ଆଘାତ ଲାଗିଯାଇଥିଲା ଏବଂ ସ୍ଥାନୀୟ ଡାକ୍ତରଖାନାକୁ ନେବା ଭିତରେ ସେ ମଝି ରାସ୍ତାରେ ହିଁ ତାର ମୃତ୍ୟୁ ଘଟିଥିଲା। ପ୍ରତି 2-3 ବର୍ଷରେ ସେ ଝିଅକୁ ସେ ଗଛ ପାଖରେ ଦେଖୁଛନ୍ତି ବୋଲି ଲୋକେ କହିଲେ, କିନ୍ତୁ ସେ ଆତ୍ମାଟି କେବେ କାହାର କ୍ଷତି କରିନାହିଁ। କିନ୍ତୁ କେହି ଯଦି ସେଇ ଗଛରେ ଦୋଳି ଖେଳିଲେ ତ ତାଙ୍କ ଉପରକୁ ଆକ୍ରମଣ କରେ ବୋଲି କହିଲେ। ସେହିଦିନ ରମେଶ ବାବୁ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ବାରିପଦା ଆସିଯାଇଥିଲେ, କିନ୍ତୁ ସେଦିନ ଯାହା ଦେଖିଲେ ସେ ତାଙ୍କ ଜୀବନରେ କେବେ ଭୁଲି ପାରିବେ ନାହିଁ।